ଏ ଶଳା ଏସ୍ଆଇ ବଳାତ୍କାର କେସ୍ରେ ସମ୍ପୃକ୍ତ ଅଛି। ନହେଲେ ମିଡ଼ିଆ ସାମ୍ନାରେ ବାଇଟ୍ ନ ଦେଇ କାହିଁ ଦୌଡ଼ିକି ଗଲା? ଭୟରେ ଦୌଡ଼ିକି ପଳାଉଛି। ଗଣମାଧ୍ୟମକୁ ଦେଖି ଦୌଡ଼ିଲେ ଦୁଷ୍କର୍ମୀର ସାଙ୍ଗ ଏସ୍ଆଇ ଅନୁପ। পড়ে যাবেন, পড়ে যাবেন তাহলে। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Welcome to my YouTube channel. ମୁଁ ଆପଣଙ୍କ ପ୍ରିୟ ବ୍ରାଣ୍ଡ କୁନା। ଆଜିର ଟପିକ୍, କାଲକାଟା ଲେଡି ଡକ୍ଟରକୁ ବଳାତ୍କାର କରିଥିବା ସଞ୍ଜୟ ରୟର ଗୁପ୍ତାଙ୍ଗ କଟା ହେବ, ନୁନୁ କଟା ହେବ, ତା ହାତରେ ଧରା ହେବ। ତ ଆସିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତ ବହୁତ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା। ସାରା ଭାରତରେ ସବୁ ଡକ୍ଟରମାନେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲେଇଥିଲେ, କେବେ ନ୍ୟାୟ ମିଳିବ। ତ ଖୁସିର କଥା, ନ୍ୟାୟ ମିଳିଗଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଦେଲେ, ତା ଗୁପ୍ତାଙ୍ଗ କଟା ହେଇ ତା ହାତ ଧରିବା, ତା ନୁନୁ କଟା ହେବ। ଶଳା ଫାଶୀ ଦେଲେ ସେ ଜାଣିପାରିବନି ବଳାତ୍କାର କରି ମାରିଥିବା ତାକୁ କେତେ କଷ୍ଟ ହେଇଥିବ। ଫାଶୀ ଦେଲେ ସେ ମରିଯିବ 2 ମିନିଟ୍ରେ। ତ ଯାହା ହଉ, ଭଲ ହେଲା। ତ ଜୀବନ ଭୟରେ ଆଉ ଜଣେ ପୋଲିସ ଦୌଡ଼ିକି ଯାଉଛନ୍ତି ଭାରି। ସେମାନେ ବି ସମ୍ପୃକ୍ତ ଅଛନ୍ତି। ସବୁ ପୋଲିସଙ୍କ ନାଁ ସଞ୍ଜୟ ରାୟ କହି ଦେଇଛି ସିବିଆଇ ଆଗରେ। ତ ସବୁ ପୋଲିସ ଧରା ପଡ଼ିବେ ଆଉ ଗୋଟି ଗୋଟିଙ୍କର ସମସ୍ତଙ୍କର ନୁନୁ କଟା ହେବ, ତାଙ୍କ ହାତରେ ଧରିଆ ହେବ। ଶଳା, ବଳାତ୍କାର କରି ତମେମାନେ କେତେ ବଡ଼ ଭୁଲ କରିଛ। ନିରୀହ ଜୀବନକୁ ତମେ ମାରିଦେଲ। ତାର କେତେ ବଡ଼ ସ୍ୱପ୍ନ ଥିଲା। ତା ବାପା ମା କେତେ ଆଶା ରଖିଥିଲେ, ଆମ ଝିଅ ଚାକିରି କରିବ, ଡକ୍ଟର, ବଡ଼ ଡକ୍ଟର ହେବ, ଆମମାନଙ୍କୁ ପୋଷିବ। ସବୁ ଆଶା ସ୍ୱପ୍ନ ତମେମାନେ ଭାଙ୍ଗିଦେଲ। ଆଉ ତା ବାପା ମାଙ୍କ ନିଶ୍ୱାସରେ ତମେ ଧ୍ୱଂସ ବି ହେଇଯିବ। ସାରା ଭାରତରେ ସବୁଆଡ଼େ ଦୁଃଖର ଛାୟା ଖେଳିଗଲା। ଜଣେ ଲେଡି ଡକ୍ଟର ସେମିନାର ରୁମ୍ରେ ସେ ବିଶ୍ରାମ ସମୟରେ ତମେମାନେ ତାକୁ ଅତି କଦର୍ଯ୍ୟ ଭାବରେ ବଳାତ୍କାର କରି ମାରିଲ। ତା ଆଖିରେ ଚଷମା ପୁରେଇ ଦେଲ। ତ ତାର ଯୌନାଙ୍ଗରୁ ମାଟି ବାହାରିଲା। ବହୁତ କଷ୍ଟରେ ସେ ବଞ୍ଚିବାକୁ ଚେଷ୍ଟା କରିଛି। ତା ଅଣ୍ଟା ହାଡ଼ ବି ଭାଙ୍ଗିଦେଲ, ତା ବେକ ହାଡ଼ ବି ଭାଙ୍ଗିଦେଲ, ତା ବେକ କାଟିଦେଲ। ତମମାନଙ୍କୁ ସେମିତିରେ ଛଡ଼ାଯିବ ନାହିଁ। ତମମାନଙ୍କର ଗୁପ୍ତାଙ୍ଗ କଟା ହେବ, ତାପରେ ତମମାନଙ୍କୁ ଫାଶୀ ଦିଆହେବ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ। ସର୍ବପ୍ରଥମେ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।